ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ଯେ ସାର୍ଥକରେ ପ୍ରସାରିତ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲ୍ର ଆଦିତ୍ୟ ବାହା ହୋଇଯାଇଛନ୍ତି। ତେବେ ଆଦିତ୍ୟଙ୍କର ବାହାଘରର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆଉ ତାଙ୍କ ସ୍ତ୍ରୀଙ୍କୁ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ଓଲିଉଡ଼୍ର ଆଉ ସିରିଏଲ୍ ଦୁନିଆର ଯାହା ବି ସବୁ ଅପଡ଼େଟ୍ସ ନେଇ ଆସିବୁ ଆପଣମାନଙ୍କ ପାଇଁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଅପଡ଼େଟ୍ସ ଆପଣମାନେ ପ୍ରଥମେ ଜାଣିପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଜି ସାର୍ଥକରେ ପ୍ରସାରିତ ଲୋକପ୍ରିୟ ଧାରାବାହିକ ମୁଁ ବି ଅର୍ଦ୍ଧାଙ୍ଗିନୀର ହିରୋର ଭାଇର ଭୂମିକାରେ ଆସୁଥିବା ଆଦିତ୍ୟ ଙ୍କର ବାହାଘର ହୋଇଥିଲା ଗତ କିଛି ଦିନ ତଳେ, ଏବଂ ଏଠାରେ ଦେଖିପାରୁଥିବେ ତାଙ୍କ ବାହାଘରର ଫଟୋ ଆଉ ଭିଡ଼ିଓ। ତେବେ ଆଦିତ୍ୟଙ୍କର ବାହାଘରରେ ସାର୍ଥକ ଚ୍ୟାନେଲ୍ର ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲ୍ର ସବୁ ଆର୍ଟିଷ୍ଟ ବା ସବୁ କଳାକାରମାନେ ଯୋଗ ଦେଇଥିଲେ। ଆପଣମାନେ ଏଠାରେ ଦେଖିପାରୁଥିବେ ତାଙ୍କ ରିସେପ୍ସନ୍ର ଫଟୋ। ତେବେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲ୍ ପୂର୍ବରୁ ଆଦିତ୍ୟ ବହୁତ ସାରା ସିରିଏଲ୍ରେ ନଜର ଆସିଛନ୍ତି। ଆଦିତ୍ୟ ଖୁବ୍ କମ୍ ଦିନ ଭିତରେ ବହୁତ ଲୋକପ୍ରିୟତା ହାସଲ କରିପାରିଛନ୍ତି ଆଉ ତାଙ୍କ ଫ୍ୟାନ୍ ଫଲୋଇଂ ମଧ୍ୟ ଅଧିକ। ସେ ଲୋକମାନେ ତାଙ୍କୁ ଦେଖିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ସେ ଗୋଟେ ଭଲ ଆର୍ଟିଷ୍ଟ ମଧ୍ୟ। ଆପଣମାନଙ୍କୁ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲ୍ରେ ଆଦିତ୍ୟଙ୍କର ରୋଲ୍ କିପରି ଲାଗେ ଆଉ ଆଦିତ୍ୟ ଆପଣଙ୍କୁ କିପରି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। If I like it, then I'm straight. Boat, garden in a club.